ସ୍କୁଲ କାମରେ ମହାଦୁର୍ନୀତି, ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ଲୁଟ୍, କାମ ଆରମ୍ଭରୁ କାନ୍ଥରୁ ଖସୁଛି ଇଟା। ନୟାଗଡ଼ ରଣପୁର ବ୍ଲକ ଗତ ବାଣିକିଲ ଉଚ୍ଚ ବିଦ୍ୟାଳୟ ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ। 5T ଅଧୀନରେ କାମ ଚାଲୁଥିବା ବେଳେ ଏଥିପାଇଁ ବ୍ୟୟବରାଦ ହୋଇଛି 65 ଲକ୍ଷ ଟଙ୍କା, କିନ୍ତୁ ସ୍କୁଲ କାମରେ ବ୍ୟବହାର ହେଉଛି ନିମ୍ନମାନର ଛଡ଼ ଓ ସିମେଣ୍ଟ। ସେହିପରି ମୂଳଦୁଆ କାମ ନ କରି 68 ବର୍ଷର ପୁରୁଣା କାନ୍ଥ ଉପରେ ଛାତ ପକାଉଛନ୍ତି ଠିକାଦାର। ଯଦି ଏପରି କାମ ଚାଲେ ତେବେ ଅଳ୍ପ କିଛି ଦିନ ମଧ୍ୟରେ ସ୍କୁଲ ଛାତ ଓ ଘର ଭୁଶୁଡ଼ି ପଡ଼ିବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ବରବାଣୀକିଲର 1962 ମସିହାର ସ୍କୁଲ, ଏଠି ଯେଉଁ ପ୍ରକାର କାମ ଚାଲିଛି ଏଠି ସମସ୍ତେ ଜାଣନ୍ତି। ଜେଇଙ୍କର ଏଠି ମନମୁଖୀ ଶାସନ ଚାଲିଛି 1-2। ଏଠି ହେଡ଼ମାଷ୍ଟର କହୁଛନ୍ତି ମୁଁ କିଛି ଜାଣୁନି, ହେଡ଼ମାଷ୍ଟର କହୁଛନ୍ତି କିଛି ଜାଣିନି, କାମ ପୁରା ଗୋଟାଲା। 5D ସଚିବଙ୍କ 5D ଫୋନ୍ କରିଥିଲୁ, ଆମେ କହିଲୁ ତୁରନ୍ତ ଆସିକି ଏଠି କାମ ତଦାରଖ କରନ୍ତୁ। ମୁଁ କହିଲି 5D ମିଛ ନା ପାଣ୍ଡିଆନା ମିଛ ନା ନବୀନ ପଟ୍ଟନାୟକ ମିଛ, ନାଁକୁ ମାତ୍ର ଆପଣ 5D କରିଛନ୍ତି। ଯେଉଁ 5T ଯେଉଁ ସୁଦୂରପ୍ରସାରୀ ପରିକଳ୍ପନା ଅଛି ସରକାରଙ୍କର, ଏଠି ସମ୍ପୂର୍ଣ୍ଣ ଓଲଟା ଏଠି ଚାଲିଛି। ଆଉ ପୁରୁଣା ଦୁର୍ବଳ ଆସ୍ତରଣ ଉପରେ କେବଳ ରଙ୍ଗ ବଳିକି ପଇସା ଗୁଡ଼ାକ ହଡ଼ପ କରିବାର ମସୁଧା ଏଠି ଚାଲିଛି। ତେଣୁ ଜେଇ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏ ସମ୍ବନ୍ଧରେ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କନିଷ୍ଠ ଯନ୍ତ୍ରୀକି ପରାମର୍ଶ କଲେ ଯାହାର ୱାର୍କ ଅର୍ଡ଼ର, ସେ ତାଙ୍କୁ ଅଗ୍ରାହ୍ୟ କରି ଚାଲିଛନ୍ତି ଯେ ଆମ କାମ ଆମେ କରିବୁ, ଏଥିରେ କାହାର ପରାମର୍ଶ ନେବୁ ନାହିଁ, କାମ ଆମେ ଯେମିତି ପାରିବୁ ସେମିତି କରିବୁ। ସବୁଠୁ ବଡ଼ କଥା ହେଲା ସ୍କୁଲ ନିର୍ମାଣର ୱାର୍କ ଅର୍ଡ଼ର ବିଭାଗୀୟ ଯନ୍ତ୍ରୀ ଚିତ୍ତରଞ୍ଜନ ମିଶ୍ରଙ୍କୁ ମିଳିଛି। ସ୍କୁଲ କାମ କୌଣସି ଠିକାଦାରଙ୍କୁ ନ ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏବେ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 2008 ରଣପୁରରେ ଏକ ସ୍କୁଲ ଘର ଭୁଶୁଡ଼ି ପଡ଼ିବାରୁ 8 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ଅପଦସ୍ଥ ମୁଣ୍ଡାଇଥିଲେ ରାଜ୍ୟ ସରକାର। ଏବେ ନିମ୍ନମାନର କାମ ପାଇଁ ଏଭଳି ଘଟଣାର ପୁନରାବୃତ୍ତି ନେଇ ଆଶଙ୍କା ସୃଷ୍ଟି କରିଛନ୍ତି ଅଞ୍ଚଳବାସୀ, ତେଣୁ କାମର ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଅତି ଖାମଖିଆଲ ଭାବେ ଉତ୍ତର ଦେଇଛନ୍ତି। ତ ଆମେ ଆସିକି ମଝିରେ ପ୍ରେ କରିକି ଯାଇଥିଲୁ, ତାପରେ ବିଲ୍ ପତ୍ର ବିଷୟରେ ସେ ଜେଇ କ'ଣ କଲେ ସରପଞ୍ଚ ତାପରେ ଯାଇକି ବ୍ଲକରେ କଥାବାର୍ତ୍ତା ହେଲେ ଚିତ୍ତରଞ୍ଜନ ମିଶ୍ରଟା, ତେଣୁକରି ଜେଇକି ଯାହା କହିଲେ ସିଏ ତ କାମ କ'ଣ ଠିକ୍ ଚାଲିନି। କାମ ଆମେ ଆଜ୍ଞା ଯେତିକି ଲୋକଙ୍କଠୁ ପରାମର୍ଶ ନେଉଛୁ, କିନ୍ତୁ କାମ ସମସ୍ତେ ଅସନ୍ତୋଷ। ସେ ସ୍କୁଲ ହେଡ଼ମାଷ୍ଟରଙ୍କୁ ପଚାରିଲେ, ସିଏ କହିଲେ ଭାଇ ତମେ ଯାହା କହ ଜେଇକି କ'ଣ, ମୁଁ କିଛି କହିପାରିବିନି। ଜେଇକି କହିଲା ପରେ ବି ସେମାନେ ଯୁକ୍ତି ଦର୍ଶାଇ ଆମ ସରପଞ୍ଚ ସେଥିରେ ଗଲେ ଚିତ୍ତରଞ୍ଜନ ମିଶ୍ର, ଅନ୍ୟତା କିଛି ଆସିଥାନ୍ତି ଜିନୋ ରଣପୁର ବାବୁନି, ଡିଆର୍ଡି ଜିନୋ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ପିଜି କରୁଛନ୍ତି, ଲୋକ ସମ୍ପୂର୍ଣ୍ଣ ମିଛ କରୁଛନ୍ତି, ତା ବିରୋଧୀ ଲୋକ ସବୁ ପଲିଟିକାଲ ଲେଭେଲରୁ ବିରୋଧୀ ହେଉଛି। ନହେଲେ ଏହି ପୁରୁଣା ଛାତଟା ଆମର ନୂଆ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନୂଆ ଛାତ ପକାଇବା ନିୟମ ନାହିଁ, ପୁରୁଣା ଘରକୁ ରେଜିଷ୍ଟ୍ରେସନ ହେବ। ଆଗରୁ ତ ପଡ଼ିଛି ଆମକୁ, ଏବେ କିଛି କରିବା ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ଅପେକ୍ଷା। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁ, ଅର୍ଗସ ନ୍ୟୁଜ।